ଆଜ୍ଞା, ଏହି ଭିଡ଼ିଓକୁ ଦେଖନ୍ତୁ। ଯେମିତି ଯୁବକ ଜଣକ ହେଲମେଟ୍ ପିନ୍ଧିଛି, ସାଙ୍ଗେ ସାଙ୍ଗେ ତାର ମୃତ୍ୟୁ ଘଟିଲା। ମହିଳା ଜଣକ ଯେମିତି ଚେୟାର ଉପରେ ବସିଛି, ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିଲା। ଏ ଯୁବକ ଜଣକ ଯେମିତି ଜୋତା ପିନ୍ଧିଛି, ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିଲା। ଏ ମହିଳା ଜଣକ ଯେମିତି ସେଜରେ ଶୋଇଛି, ସାଙ୍ଗେ ସାଙ୍ଗେ ମୃତ୍ୟୁ ଘଟିଲା। ଏ ମୃତ୍ୟୁ ଘଟିବାର କାରଣ କ'ଣ? କ'ଣ କେହି ଗୁଣିଗାରେଡ଼ି କରିଛି, ଯେଉଁଥିପାଇଁ ଏମାନେ ମରିଯାଉଛନ୍ତି? ଆନ୍ସର୍ ହେଉଛି ନା। ଏମାନଙ୍କ ମୃତ୍ୟୁର କାରଣ ହେଉଛି ସାପ। ଯେମିତିକି ବନ୍ଧୁ, ବର୍ଷା ଦିନ ଆସିସାରିଛି। ବର୍ଷା ଦିନରେ ସାପଙ୍କ ଗାତରେ ପାଣି ପଶିଯାଏ। ସେଥିପାଇଁ ସେମାନେ ସୁରକ୍ଷିତ ସ୍ଥାନକୁ ଚାଲି ଆସନ୍ତି, ଘର ଭିତରେ ପଶିଯାଆନ୍ତି। ଘର ଭିତରେ ଥିବା ଏମିତି ଏକ ସ୍ଥାନ ବାଛନ୍ତି, ଯେଉଁଠି ସେ ସୁରକ୍ଷିତ ରହିପାରିବେ। ସେ ହେଲମେଟ୍ ହେଉ, ଜୋତା ହେଉ, ଚେୟାର ହେଉ, ସେଜ ହେଉ, ଗାଡ଼ି ସିଟ୍ ହେଉ, ଏଇ ଜାଗାରେ ସେମାନେ ଲୁଚିଯାଆନ୍ତି। ମଣିଷ ଯେତେବେଳେ ଅଜାଣତାରେ ସେଇ ଜିନିଷକୁ ବ୍ୟବହାର କରିବା ପାଇଁ ଯାଏ, ଯାହା ଭିତରେ ସାପ ଲୁଚିଛି, ସାପ ଆକ୍ରମଣରେ ତାର ମୃତ୍ୟୁ ଘଟେ। ତେଣୁ ବର୍ଷା ଦିନରେ ଆପଣ ଯେକୌଣସି ଜିନିଷ ବ୍ୟବହାର କରିବା ପାଇଁ ଯାଉଛନ୍ତି, ତାକୁ ଭଲସେ ଚେକ୍ କରନ୍ତୁ, ତାପରେ ବ୍ୟବହାର କରନ୍ତୁ, ଯାହାଫଳରେ ଆପଣ ନିଜ ଜୀବନକୁ ସୁରକ୍ଷା ପ୍ରଦାନ କରିପାରିବେ। ଏବଂ ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଆପଣ ସାଙ୍ଗସାଥି, ଚିହ୍ନା ପରିଚିତ ବ୍ୟକ୍ତିଙ୍କୁ। ସେମାନେ ମଧ୍ୟ ସାବଧାନ ହୋଇପାରିବେ, ନିଜକୁ, ନିଜ ପରିବାର ଲୋକଙ୍କୁ ସୁରକ୍ଷା ଦେଇପାରିବେ।